ମୁଁ ଆପଣମାନଙ୍କୁ କେନ୍ଦୁଝର ପ୍ରସିଦ୍ଧ କଖାରୁ ବଡ଼ି ପ୍ରସ୍ତୁତି ଦେଖେଇବି। ଇଏ ହେଲା ପାଣି କଖାରୁ, ମେନ୍ ଇନଗ୍ରିଡ଼ିଏଣ୍ଟ। ୱିଦାଉଟ୍ ଦିସ୍ କିଛି ବି ହେଇପାରିବନି। ହେଲା, ପାଣି କଖାରୁ ଆସିଲା, ତାପରେ ତାକୁ ଫାଳ କରାହେବ, କଟା ହେବ ଚୋପା ଛଡ଼େଇକି। ତାପରେ କ'ଣ ହେବ ଦେଖାଉଛି। ତେଣୁ ଏଇଟା ଚୋପା ଛଡ଼ା ହେଇଯାଇଛି। ହେଲା ପରେ ଏମିତି ପିସ୍ କର, ତାହେଲେ ସୁବିଧାରେ ତାକୁ ରାମ୍ପିବାକୁ ସୁବିଧା ହେବ। ଏମିତି ରମ୍ପାଯିବ, ତାପରେ ତାକୁ ଛଣାଯିବ, ପାଣି ନିଗିଡ଼ି ଯିବା ପାଇଁ ମସଲା ବ୍ୟବହାର ହେବ। ଜଣା ପଡ଼ୁନି, ହେଲା ସେକେଣ୍ଡ ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇଟା ହେଲା ଚୋପା ଛଡ଼ା ବିରି ବତୁରା ହେଇଛି। ଏଠି ଆକ୍ଚୁଆଲି ପୁଚୁଆ ବିରି, ଗ୍ରୀନ୍ କଲର୍ ବିରିଟା ବତୁରା ହେଇଛି, ପାଣି ବହୁତ ଅଛି, ଜଣା ପଡ଼ୁନି। ये है मेन इंग्रेडिएंट, कखारू वाला मेन इंग्रेडिएंट। बाकी सपोर्टिंग एक्टर सब मसला, सूखा मसला, अदा फदा सब पड़ो, मेथी हिंगू सब पड़ो, मेथी नहीं हिंगू पड़ो। और कोई भी छना हो, छना सरला पर चोपा छाड़ छाणी सारी रखछु नहीं। ସେଠି ଚୋପା ଯେମିତି ନ ରହିବ ସେ ପର୍ଯ୍ୟନ୍ତ ଛଣା ହେବ। ଛାଣିବା ତ କେତେ ଥର ଧୋଇବି, ପଛ ହାତ ବେଶୀ ଗୋଳେଇବି। ଆସିଲା ଏମିତି ବଟା ହେଇକି ଆସିଲା। ଏଠି ମସଲା ରେଡ଼ି ଅଛି। ତାର ମିକ୍ସିଂଟା ଦେବ ହେବ, ସିଏ ହେଲା ଅଲଗା ପ୍ରକାର ଖେଳ। नहीं उठे
ଫେଣ ଯେତେବେଳେ ହେଇଯିବ ଏଇଟା ଶବ୍ଦ ହାଲକା ହେଲା ବୋଲି ଜାଣିବୁ ହାତକୁ ଲାଗିବ ନ ଫେଣ ହେଇଯିବ ସେ ଟାଣ ହେଇଯିବ। ତାର ଗୋଟେ ଫେଣ ମାନେ ଶବ୍ଦ ଗୁଟା ହେବ ହବ ସେଇଟା ହେଲେ ଜାଣିବୁ ନହେଲେ ଏମିତି କରନ୍ତି ଏଇଟା ପଡ଼ିଲା ମାନେ ଫେଣ ହେଇଛି ବୋଲି ଜାଣିବୁ ଭିତରେ ଆସିବ बुड़ी जाता है। आउरी केତେ ସମୟ ଯେତିକି ଖାଇବ ଗୋଟେ ସେତିକି ସାରିବ ଭଲ ବାଟିଛି ପାଣିଆ ବାଟିଛି ଠିକ୍ କରି ବାଟିଛି ଶିଳରେ ଆମେ ଯେମିତି ବାଟିନା ଆଗରୁ ଶିଳ ଠିକ୍ କରିକି ଫେଣି ଦେବି ଖାଲି ମୁଣି ଦେବ ପଡ଼ିଲେ ମୋ ଝିଅ ନଦୀ ଦେବ ପଟିଏ କରି ବାହାରୁ ବଢ଼ି ସବୁ ସେତେବେଳେ ଶିଳରେ ବାଟିଥିଲି ଗ୍ରାଇଣ୍ଡର ପାଣିଆ ହେଇଯିବ ବୋଲି କିନା ବଡ଼ ମେସିନ୍ ବାହାରିଲା ବୋଲି ଶବ୍ଦ ହେଲା ମାନେ ଜାଣିବ ହେଇଗଲା। ଖଟ ପଡ଼ିଲା ତାପରେ ବସ୍ତା ଏମିତି ରଖାହେଇଛି ତାକୁ ତେଲ ମରା ହେଇଛି ତାପରେ ଏଠି ଷ୍ଟାର୍ଟ ହେଇଗଲା ଯିଏ ଯେଉଁ ସାଇଜ୍ର କରିପାରିଲା ଗୋଟେ ବଡ଼ ବଡ଼ କରୁ ଘଣ୍ଟାଟେ ପୁରା 100ଟା ଖଣ୍ଡ ଏଇଟା ହେଲା ର ମେଟେରିଆଲ फास्ट स्लॉट एति पड़ता सेकेंड स्लॉट आसला एक्चुअली गोटा चला कहते कि चलारे सुखा कथा चला ना बोली तार रिप्लेसमेंट चला थिला एक्चुअली भांगी जाइए एका कथा फाइनली 2 दिन एफर्ट ये सुखला पर साइड पड़छ मोर यहाँ गोटे अलग ये लाइनटा देखुं यहाँ टे अलग अच्छे बाकी ना एमती बहुत कष्ट बड़ी तैयारी करा सहज नुह ऑब्वियसली जो बल्क कर बिक्री कर निज खाया कथा मुझे से हिसाब से क्वांटिटी जो बल्क कर क्वालिटी किसी ध्यान देवार ना बिजनेस माइंड तेना से अलग करें से गुड़ा एत परिश्रम ना लेबर रख निजे कर खाଇବା बहुत कष्ट बट इट इज वर्थ इट अपलोडिंग तो सुखला पर केम देखा से फोटोटा लास्ट देदेवी थैंक यू।